ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ଭୟ, ବଢ଼ିଲା ଶୀତର ପ୍ରକୋପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇଟି ଲଘୁଚାପ ଗଭୀର ଅବପାତ ଓ ପରେ ବାତ୍ୟାର ରୂପ ନେଇଥିଲା। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ ବୋଲି ପୂର୍ବରୁ କୁହାଯାଇଥିଲା। ତଥାପି ଓଡ଼ିଶାକୁ ବାତ୍ୟା ଆସିବ କି ନାହିଁ ଆଶଙ୍କା ରହିଥିଲା। ଏବେ କିନ୍ତୁ ସ୍ପଷ୍ଟ ହୋଇଛି, ଓଡ଼ିଶା ଉପରୁ ବାତ୍ୟା ଆଶଙ୍କା ଟଳିଯାଇଛି। ଓଡ଼ିଶାରେ ବାତ୍ୟା ପ୍ରଭାବ କିଛି ନାହିଁ। ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ତା ସହିତ ଥଣ୍ଡା ପ୍ରକୋପ ବଢ଼ିବ। ବିଭିନ୍ନ ସ୍ଥାନରେ ଦେଖାଦେବ ଘନ କୁହୁଡ଼ି। ମାଲାକା ଷ୍ଟ୍ରେଟ୍ରେ ସୃଷ୍ଟି ବାତ୍ୟା ସେନିଆର ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଛି। ଏପଟେ ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଗଭୀର ଅବପାତ ବାତ୍ୟା ରୂପ ନେଇଛି। ଏହାର ନାଁ ରହିଛି ଡିଟ୍ ୱା। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସେତେଟା ପଡ଼ିବାର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ନିର୍ଦ୍ଦେଶିକା ମନୁଆ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବାତ୍ୟା ଡିଟୱା ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଦେଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ପଶ୍ଚିମ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ନଭେମ୍ବର 30 ରବିବାର ଭୋର ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଶ୍ରୀଲଙ୍କା ସହ ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା ହେବ। ବାତ୍ୟା ଡିଟୱାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ତେଣୁ କୌଣସି ଜିଲ୍ଲାକୁ ବର୍ଷାର ୱାର୍ଣ୍ଣିଂ ନଥିବାରୁ ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇ ଗ୍ରୀନ୍ କଲର୍ କରାଯାଇଛି। ତେଣୁ ଚାଷୀମାନେ ଯେଉଁଭଳି ବର୍ଷା ପବନ ନେଇ ଭୟ କରୁଥିଲେ, ଭୟ କରିବାର ନାହିଁ। ଅପରପକ୍ଷେ ସପ୍ତାହ ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। ପୂର୍ବରୁ ଯେଉଁଭଳି ଶୀତ ହେଉଥିଲା, ଗତ ସପ୍ତାହ ହେବ ଶୀତ କମ୍ ଥିଲା। 3 ଦିନ ହେଲା ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଶୀତ ପୁଣି ବଢ଼ିଛି। ଗତ 24 ଘଣ୍ଟାରେ ଅନୁଗୁଳ ଓ ଝାରସୁଗୁଡ଼ାରେ ଶୀତ ଲହରୀ ଦେଖାଦେଇଛି। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ନିମ୍ନତମ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ଦିନକରେ ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇ 5.4 ଡିଗ୍ରୀରେ ପହଞ୍ଚିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ସେଲସିୟସ, କୋରାପୁଟରେ 10 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ 10.1 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ଶୀତ ଲହରୀ ଜାରି ରହିପାରେ। ଅନୁଗୁଳ, ଝାରସୁଗୁଡ଼ା, ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ଭବାନୀପାଟଣା, କୋରାପୁଟ ପ୍ରଭୃତି ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେହିପରି ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହି ଚାରି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ ମ୍ୟାପ୍। ଏହି ଚାରି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟମ କୁହୁଡ଼ି ଦେଖାଦେଇଥିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏବେ କେଉଁଠି କେତେ ତାପମାତ୍ରା ଥିଲା ଦେଖାଉଛୁ। ଦେଖନ୍ତୁ ତାଲିକା, କେଉଁଠି କେତେ ତାପମାତ୍ରା ଥିଲା। ନାଲି ରଙ୍ଗ ସଂଖ୍ୟା ସର୍ବୋଚ୍ଚ ତାପମାତ୍ରା, ନୀଳ ରଙ୍ଗ ସଂଖ୍ୟା ସର୍ବନିମ୍ନ ତାପମାତ୍ରା। ଏହା ଥିଲା ଆଜିର ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରନ୍ତୁ।